ସୋମବାର ଇଣ୍ଡୋନେସିଆ ସମୟ ରାତି 11:30 ବାଲି ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟିକେ ଝଲକ ପାଇବା ପାଇଁ ବିମାନ ବନ୍ଦର ବାହାରେ ରୁଣ୍ଡ ହୋଇଥିଲେ ହଜାର ହଜାର ପ୍ରବାସୀ ଭାରତୀୟ ଆଉ ପ୍ରଧାନମନ୍ତ୍ରୀ ବି ସେମାନଙ୍କୁ ନିରାଶ କରିନଥିଲେ ହାତ ଯୋଡ଼ି ସେମାନଙ୍କ ଅଭିବାଦନକୁ ସାଦର ଗ୍ରହଣ କରିଥିଲେ ପ୍ରବାସୀ ଭାରତୀୟଙ୍କ ପାଖରେ କିଛି ସମୟ ଅଟକି କଥା ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କର ଏହି ଖାସ୍ ଅନ୍ଦାଜ ବାଲି ବିମାନ ବନ୍ଦର ବାହାରେ ଭିଡ଼ ଜମାଇଥିବା ପ୍ରବାସୀ ଭାରତୀୟଙ୍କ ଗଦଗଦ କରିଦେଇଥିଲା G20 ଶିଖର ସମ୍ମିଳନୀ ପାଇଁ ଇଣ୍ଡୋନେସିଆ ବାଲି ଯାଇଛନ୍ତି ପ୍ରଧାନମନ୍ତ୍ରୀ 45 ଘଣ୍ଟାର ଏହି ରହଣି ଭିତରେ ବିଶ୍ୱର ଅନେକ ପ୍ରମୁଖ ନେତାଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ ପିଏମ୍ ଏଥିସହ ଇଣ୍ଡୋନେସିଆରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ବି ସମୟ ବାହାର କରିବେ ମୋଦି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେଠାରେ ଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିବେ ପିଏମ୍ ମୋଦି ଏହାକୁ ନେଇ ଭାରତୀୟଙ୍କ ଉତ୍ସାହ କହିଲେ ନ ସରେ ଏଥିପାଇଁ 2 ଦିନ ଆଗରୁ ସେମାନେ ଆସି ବାଲିରେ ଡେରା ପକାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ ଓଡ଼ିଶା ନୃତ୍ୟ ପ୍ରଦର୍ଶନ ପାଇଁ ବାଲି ଯାଇଛନ୍ତି ପଶ୍ଚିମବଙ୍ଗର ନୃତ୍ୟାଙ୍ଗନା सबके सामने परफॉर्म करना इंडियन कल्चर को दिखाना और हमने कुछ कोशिश किया है एज अ कोरियोग्राफर आई एम हियर फॉर दिस इवेंट एंड आई ट्राई टू इंक्लूड इंडोनेशियन डांस इंडियन डांस बॉलीवुड डांस देन ऑल्सो सम फोक मूवमेंट सम क्रिएटिव मूवमेंट सो लाइक इट्स अ काइंड ऑफ अमलगमेशन ऑफ डिफरेंट टाइप्स ऑफ परफॉर्मेंसेस ऑल्सो वी लाइक कोरियोग्राफ्ड विथ योगा हमारे देश की आन सम्मान हमारे प्रधानमंत्री बाली आ रहे हैं हम बहुत एक्साइटेड हैं उनको विजिट को लेके हम कल यहाँ पे सब उनका स्वागत के लिए खड़े रहेंगे वो इनका दूसरा विजिट है पहले लास्ट टाइम वो जकार्ता आए थे तब भी हमें ये सम्मान मिला था और ये सम्मान दोबारा पाके हम बहुत खुश हैं और बहुत हर्षा से हम उनका कल इंतजार करेंगे 2 दिन से आए हैं बिकॉज वी ऑल सो एक्साइटेड वी विल एंजॉय हिज विजिट एंड वी विल बी इट्स अ प्राइड मोमेंट फॉर ऑल ऑफ अस इन जकार्ता एंड इंडोनेशिया थैंक यू मोदी जी पिछली बार जब मोदी जी यहाँ आए थे तब उनका स्वागत करने का मौका मिला था इस बार G20 का दिसंबर से भारत यजमान बनेगा उसकी वजह से मोदी जी का यहाँ का विजिट और इम्पोर्टेंट होगा और वो कम्युनिटी के साथ भी वक्त उसमें उनके छोटे से शेड्यूल में वो कम्युनिटी के साथ भी वक्त गुजारना चाहते हैं ये हमारे लिए बहुत अच्छी बात है और हम उनका इंतजार कर रहे हैं ଇଣ୍ଡୋନେସିଆ ହେଉଛି ପୃଥିବୀର ସବୁଠୁ ବଡ଼ ମୁସଲିମ ବହୁଳ ଦେଶ ଇଣ୍ଡୋନେସିଆର ମୋଟ ଜନସଂଖ୍ୟା ପ୍ରାୟ 27.5 କୋଟି ସେଥିମଧ୍ୟରୁ 87% ଲୋକ ହେଉଛନ୍ତି ମୁସଲିମ ଇଣ୍ଡୋନେସିଆରେ 10% ଖ୍ରୀଷ୍ଟିଆନ ରହୁଥିବା ବେଳେ ହିନ୍ଦୁଙ୍କ ସଂଖ୍ୟା 1.6% ସେହିପରି ଏଠାରେ 0.7% ବୌଦ୍ଧ ଧର୍ମାବଲମ୍ବୀ ମଧ୍ୟ ବାସ କରନ୍ତି ତେବେ ବାଲି ଦ୍ୱୀପରେ ହିନ୍ଦୁ ହେଉଛନ୍ତି ସଂଖ୍ୟାଗରିଷ୍ଠ ଏଠାରେ ମୋଟ 43 ଲକ୍ଷ ଲୋକ ବାସ କରୁଥିବା ବେଳେ ସେଥିରୁ 84% ହେଉଛନ୍ତି ହିନ୍ଦୁ ବାଲିରେ ପ୍ରାୟ 2000 ହିନ୍ଦୁ ମନ୍ଦିର ରହିଛି ସେଥିମଧ୍ୟରୁ ବହୁ ମନ୍ଦିର 500,000 ବର୍ଷ ପୁରୁଣା ଇତିହାସରୁ ଜଣାପଡ଼େ 7ମ ଶତାବ୍ଦୀରେ ଇସଲାମ ଧର୍ମର ଉତ୍ପତ୍ତି ପୂର୍ବରୁ ଇଣ୍ଡୋନେସିଆର 2ଟି ଧର୍ମର ପ୍ରଭାବ ଥିଲା ହିନ୍ଦୁ ଓ ବୌଦ୍ଧ ତେବେ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ଇଣ୍ଡୋନେସିଆର ଲୋକେ ଅନ୍ୟ ଧର୍ମକୁ ଆପଣାଇଥିଲେ ହେଲେ ବାଲି ଅଧିବାସୀ ନିଜ ସନାତନ ଧର୍ମକୁ ଛାଡ଼ିନଥିଲେ ବାଲି ସହ ଭାରତ ଏବଂ ଓଡ଼ିଶାର ସମ୍ପର୍କ ବହୁ ପୁରୁଣା ଅତୀତରେ ଓଡ଼ିଶା ସାଧବ ପୁଅମାନେ ବୋଇତରେ ବାଲି ଦ୍ୱୀପକୁ ବେପାର ବାଣିଜ୍ୟ କରିବାକୁ ଯାଉଥିଲେ ସେଠାରେ ଏବେ ବି ଓଡ଼ିଆ ସଂସ୍କୃତିର ପ୍ରଚଳନ ଦେଖିବାକୁ ମିଳେ ଆଉ ସେହି ବାଲିକୁ ସାଧବ ପୁଅଙ୍କ ନୌଯାତ୍ରାର ପ୍ରତୀକ ସ୍ୱରୂପ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଥାଉ ଆଉ ସେହି ସ୍ମୃତିରେ ପ୍ରତିବର୍ଷ ବାଲିଯାତ୍ରା ଅନୁଷ୍ଠିତ ହେଉଛି इंडोनेशिया के बाली की यात्रा सैकड़ों वर्ष पूर्व उड़ीसा के महान नाविक कटक से निकलकर ही जावा सुमात्रा और बोर्नियो तक आते थे आज भी हर साल अक्टूबर नवंबर में उड़ीसा में बाली यात्रा का ବହୁତ ହି ଶାନଦାର ବହୁତ ହି ଧୁମଧାମ ସେ ଉତ୍ସବ ମନାୟା ଜାତା ହେ ଏବେ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାଲି ଗସ୍ତ ଭାରତ ଏବଂ ଓଡ଼ିଶା ସହ ବାଲି ଦ୍ୱୀପର ସମ୍ପର୍କକୁ ପୁଣି ଥରେ ଉଜ୍ଜୀବିତ କରାଇଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍